काटो भाई आइसक्रीम को वीडियो की पिन ना हटा दो यार। सब टाइम से हैप्पी बर्थडे टू यू mana bisa mahंगा हैप्पी बर्थडे टू Eh, यू चामच दिला की sama rokha এটা না দে মাসে ইয়ান দিন মাসে জানিস ও কি মাড খাইবারে ভাই ଏବେ ଏଇଟା ହେଉଛି ନିଜେ ତିଆରି ଆଇସ୍କ୍ରିମ୍। ରସଗୋଲା ଆପଣମାନେ ଖାଇଥିବେ ବିକୁଥିବାଟା କିଣିକି, ଆମେ ଯେ ତିଆରି କରୁଛୁ ଆଉ ନିଜେ ତିଆରି କରୁଛୁ ନିଜେ ଖାଉଛୁ। ଏଇଟା ହେଉଛି ତ କିଏ କିଏ ଖାଇବେ ନା ଖାଇବେନି କିଏ ଓ ମାଇ ଗଡ୍, ଦେଖନ୍ତୁ ଆପଣମାନେ ରସଗୋଲା ସେ କିଣା ଆନେ ବୋଧେ ଟେଷ୍ଟ କରି ଦେଖେ କେମିତି ହେଉଛି। ଓ କି ଆନନ୍ଦ ନା କି ସୁଖ ନା ଦେ ମାସେ ইয়ান ଦିନ ମାସେ ଜାନିସ ଓ କି ମାଡ଼ ଖାଇବାରେ ଭାଇ ଏବେ ଏଇଟା ହେଉଛି ନିଜେ ତିଆରି ଆଇସ୍କ୍ରିମ୍। ରସଗୋଲା ଆପଣମାନେ ଖାଇଥିବେ ବିକୁଥିବାଟା କିଣିକି, ଆମେ ଯେ ତିଆରି କରୁଛୁ ଆଉ ନିଜେ ତିଆରି କରୁଛୁ ନିଜେ ଖାଉଛୁ। ଏଇଟା ହେଉଛି ତ କିଏ କିଏ ଖାଇବେ ନା ଖାଇବେନି କିଏ ଓ ମାଇ ଗଡ୍, ଦେଖନ୍ତୁ ଆପଣମାନେ ରସଗୋଲା ସେ କିଣା ଆନେ ବୋଧେ ଟେଷ୍ଟ କରି ଦେଖେ କେମିତି ହେଉଛି। ଓ କି ଆନନ୍ଦ ନା କି ସୁଖ